ଜୀବନରେ ଦୁଃଖ ଆଉ ସମସ୍ୟା ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ଯେଉଁ ମଣିଷ ନିଜ ଦୁଃଖକୁ ନିଜ ଭିତରେ ଦବେଇ ଦିଏ, ସିଏ ନିଜକୁ ଆହୁରି ଅଧିକ କଷ୍ଟ ଦିଏ। କ'ଣ ଆପଣ କେବେ ଭାବିଛନ୍ତି, ଯଦି ଆମେ ନିଜ ଦୁଃଖକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା ତ ଆମେ କେତେ ହାଲକା ଅନୁଭବ କରିବା? କ'ଣ ଆପଣ କେବେ ଭାବିଛନ୍ତି, ଯେବେ ଗୋଟେ ଛୋଟ ପିଲା କାନ୍ଦେ ତ ସେବେ ସିଏ ନିଜ ମା ପାଖକୁ ଦୌଡ଼ିକି ଯାଏ, କାରଣ ତାର ବିଶ୍ୱାସ ଥାଏ କି ମା ତା ପ୍ରୋବ୍ଲେମକୁ ବୁଝିବ ଆଉ ତାର ସମାଧାନ ମଧ୍ୟ କରିବ। ଆମ ଜୀବନ ବି ଠିକ୍ ସେମିତି ହିଁ ହେଇଥାଏ। ଦୁଃଖ, କଷ୍ଟ ଆଉ ସମସ୍ୟା ଯେବେ ଆମକୁ ଘେରିଯାଏ, ସେବେ ଆମେ କାହାକୁ ମନେ ପକାଉ? ଭଗବାନଙ୍କୁ। କାରଣ ସିଏ ଆମ ଜୀବନର ପ୍ରକୃତ ରକ୍ଷାକର୍ତ୍ତା ହେଇଥାନ୍ତି। ଥରେ ଜଣେ ବ୍ୟକ୍ତି ନିଜ ଜୀବନର ସବୁଠାରୁ କଠିନ ପରିସ୍ଥିତି ଦେଇ ଗତି କରୁଥିଲା। ସିଏ ସମସ୍ତଙ୍କୁ ସାହାଯ୍ୟ ମାଗିଲା, କିନ୍ତୁ କେହି ବି ତାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନଥିଲେ। ସବୁଆଡ଼ୁ ହାରାସ ହେବା ପରେ ଶେଷରେ ସେ ଗୋଟିଏ ମନ୍ଦିରକୁ ଗଲା ଆଉ ଭଗବାନଙ୍କ ସାମ୍ନାରେ କାନ୍ଦିବାକୁ ଲାଗିଲା। ସେ ଭଗବାନଙ୍କୁ କହିଲା କି, "ହେ ଭଗବାନ, ଏବେ ଏଇ ଦୁଃଖ ଯନ୍ତ୍ରଣାକୁ ମୁଁ ଆଉ ସହିପାରିବିନି। ଏସବୁକୁ ମୁଁ ଆପଣଙ୍କ ଚରଣରେ ସମର୍ପଣ କରୁଛି। ଏବେ ଏହି ବୋଝ ଆପଣ ଉଠାନ୍ତୁ।" ସେହି ବ୍ୟକ୍ତି ଜଣକ ଜୀବନରେ ପ୍ରଥମ ଥର ପାଇଁ ଗୋଟିଏ ଅଲଗା ପ୍ରକାରର ଶାନ୍ତି ଅନୁଭବ କଲା। ସିଏ ତାର ସବୁ ଦୁଃଖକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଲା ଆଉ ତା ମନର ସବୁ ବୋଝ ହାଲକା ହେଇଗଲା। ସାଙ୍ଗମାନେ, କିଛି ଏଭଳି ମୁହୂର୍ତ୍ତ ଆମ ଜୀବନରେ ମଧ୍ୟ ଆସେ। ଆମକୁ ଲାଗେ କି ଏଇ ଦୁଃଖ ସବୁଦିନ ପାଇଁ ରହିବ। କିନ୍ତୁ ମନେ ରଖନ୍ତୁ, ଯେବେ ଆପଣ ନିଜର ଦୁଃଖକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତି, ତ ଆପଣ ସେଇ ଶକ୍ତି ସହିତ ଯୋଡ଼ି ହେଇଯାଆନ୍ତି, ଯିଏକି ଏଇ ପୁରା ବ୍ରହ୍ମାଣ୍ଡକୁ ଚଲାଉଛି। ଆପଣଙ୍କ ଦୁଃଖ ଶେଷ ହେଉ କି ନ ହେଉ, କିନ୍ତୁ ତାକୁ ସାମ୍ନା କରିବାର ଶକ୍ତି ନିଶ୍ଚିତ ଭାବରେ ମିଳିଥାଏ। ଏଥିପାଇଁ ଯଦି ଜୀବନରେ କେବେ ଦୁଃଖ ଆସେ, ତ ସେଇ ଦୁଃଖକୁ ନିଜ ଭିତରେ କେବେ ବି ଦବେଇକି ରଖନ୍ତୁନି। ଭଗବାନଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ତାପରେ ଦେଖନ୍ତୁ କେମିତି ଆପଣଙ୍କ ଜୀବନ ପରିବର୍ତ୍ତନ ହେଉଛି। ଭଗବାନ ସଦା ସର୍ବଦା ଆପଣଙ୍କ ସହିତ ଅଛନ୍ତି। ବାସ୍, ଆପଣଙ୍କ ଭିତରେ ସେ ବିଶ୍ୱାସ ରହିବା ଦରକାର। ସାଙ୍ଗମାନେ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତ ଏହାକୁ ଅଧିକରୁ ଅଧିକ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।